ଏଠାରେ ପୁରୁଣା କଳା ସଂସ୍କୃତି ଆଉ ପରମ୍ପରା ସାଙ୍ଗେ ସାଙ୍ଗେ ଚାଷବାସ ଆଉ ନୂଆ ନୂଆ ବିଚାରଧାରାକେ ବଞ୍ଚେଇକରି ରଖିଥିବା ଆମର କୁଶଳ ମାଟିର ଗୋଟିଏ ପୁରୁଣା ସହର ହେଉଛି ବରଗଡ଼। ଆଉ ବରଗଡ଼ଟା ହେଉଛି ବରଗଡ଼ ଜିଲ୍ଲାର ସଦର ମହକୁମା। ଆପଣମାନେ ବରଗଡ଼ କହିଲେ ତ ସମସ୍ତେ ଜାଣିବେ, କିନ୍ତୁ ଆଜିର ଭିଡ଼ିଓରେ ଆମେ ବରଗଡ଼ର କିଛି ଏନ୍ତା ମିଷ୍ଟ୍ରି ବାବଦରେ ଚର୍ଚ୍ଚା କର୍ମା ଯେନ୍ଟା ମାନେ ଆପଣମାନେ ନା ଜାଣିଥିବେ। ତ ଚାଲୁନ୍ ଆଜି ଜାନ୍ମା ବରଗଡ଼ର କିଛି ଅଜଣା କଥା। କାଣା ଆପଣମାନେ ଜାଣିଛନ୍ ବରଗଡ଼ର ପୁରୁଣା ନାଁ କାଣା ଥିଲା? ଆଉ ବରଗଡ଼ରେ ଗୋଟିଏ ବୌଦ୍ଧ ମୂର୍ତ୍ତି ଅଛେ ଯେନ୍ଟାକି ପୁରା ଦୁନିଆରେ ଖାଲି 3 କି 4 ଜାଗାରେ ଦେଖବାର୍କେ ମିଳେ। ବରଗଡ଼ର ପୁରୁଣା ନାଁ ଥିଲା ବାଘରକୋଟା, ଆଉ ପରେ ପରେ ସେଟା ଚେଞ୍ଜ ହେଇକରି ବରଗଡ଼ ହେଲା। ଆଉ କିଛି ଲୋକଙ୍କର କହିବାର ମତରେ ବଳରାମ ଦେବଙ୍କ ପହଲା ଗଡ଼ଟା ବରଗଡ଼ରେ ଥିଲା, ସେଥିର୍ଲାଗି ଏ ଜାଗାର ନାଁ ବରଗଡ଼ ରଖାଯାଇଥିଲା। ବରଗଡ଼ ଜିଲ୍ଲାରେ ଅଛି ପୌରାଣିକ ଗନ୍ଧମାର୍ଦ୍ଧନ ପାହାଡ଼, ଅପୂର୍ବ ପ୍ରାକୃତିକ ସୌନ୍ଦର୍ଯ୍ୟର ଗ୍ରନ୍ଥାଗାର। ଏହି ଗନ୍ଧମାର୍ଦ୍ଧନ ପାହାଡ଼ର ପାଦ ତଳେ ରହିଛି ପ୍ରସିଦ୍ଧ ନୃସିଂହନାଥ ମନ୍ଦିର। ଚାଲୁନ୍ ଏହି ନୃସିଂହନାଥ ମନ୍ଦିର ବାବଦରେ ବରଗଡ଼ର ଜଣେ ବୁଦ୍ଧିଜୀବୀ ମହାଦେବ ବିଶ୍ୱାଳଙ୍କ ନୁ କିଛି ଶୁଣିବା। ନୃସିଂହନାଥ ହେଲେ ନୃସିଂହ ମହାପୁରୁ ଅଛନ୍, ଟିକେ ଲୁକି କରି ଯିଏ ଡୁଙ୍ଗି କରି ଦେଖିଲେ ସେମାନେ ବିଲେଇ ରୂପରେ ପୂଜା ପାଉଛନ୍। ମୋର ଜାଣିଲା ଦିନ ଆର କେତେ ଆଗୁ ଯିଏ କିଏ ଯାଇଛି ସେଠାନେ ଲୁକେ କହସନ୍ ଯିଏ ଶିବଙ୍କର ହାତ ଗୋମୁଡ଼ ଲଟକି ଥିଲା ଯେ ସେଟା ହେଠାନେ ଗୋକୁଣ୍ଡ ଗାଧେଲେ ବେଲ୍କେ ଛାଡ଼ଲା ବୋଲି କହସନ୍ ଲୁକେ। ହେଟା ଶୁଣିଛୁ ଆନ୍ସନ୍ ଆମେ ଗାଧା ବୁଢ଼ା କରସୁଁ ଗଲେ। ଆପଣ ତ ବରଗଡ଼ର ଧନୁଯାତ୍ରା ବିଷୟରେ ଶୁଣିଥିବେ ଆଉ ଦେଖିବି ଥିବେ। ଏଇ ଧନୁଯାତ୍ରାଟା ପୁରା ବିଶ୍ୱରେ ପ୍ରସିଦ୍ଧ, ଆଉ ଆମର ବରଗଡ଼ ଧନୁଯାତ୍ରାଟା ବିଶ୍ୱର ସବୁଠାରୁ ବଡ଼ ଖୋଲା ରଙ୍ଗ ମଞ୍ଚ ବୋଲି ଗିନିସ୍ ବୁକ୍ ୱାର୍ଲଡ ରେକର୍ଡ଼ରେ ନିଜର ଜାଗା ବି ବନେଇ ସାରିଲାନ। ବହୁତ ହି କମ୍ ଲୋକ ଜାଣିଥିବେ ଯେ ବରଗଡ଼ରେ ଗୋଟେ ଅଭୟାରଣ୍ୟ ବି ଅଛି, ତାର ନାଁ ହେଲା ଦେବ୍ରିଗଡ଼ ସେଞ୍ଚୁରୀ। ଆଉ ଇନୁ ବହୁତ ପ୍ରକାରର ଜୀବଜନ୍ତୁ ଦେଖବାର୍କେ ମିଲ୍ସି। ବରଗଡ଼ଟା 1992 ତକ୍ ସମ୍ବଲପୁରର ଗୋଟେ ସବ୍ ଡିଭିଜନ୍ ହିସାବରେ ଥିଲା, ଆଉ 1993 ଏପ୍ରିଲ 1 ସମ୍ବଲପୁରରୁ ଅଲଗା ହୋଇକରି ବରଗଡ଼ ଜିଲ୍ଲାର ମାନ୍ୟତା ପାଇଲା। ବରଗଡ଼ର ଭଟଲିକେ ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ବି କୁହାଯାଏସି, କାରଣ ପୁରୀର ରଥଯାତ୍ରାକେ ଛାଡ଼ିଦେଲେ ବରଗଡ଼ର ଭଟଲିରେ ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ ରଥଯାତ୍ରା ହେସି। ଚାଲୁନ୍ ଏଇ ଭଟଲିର ରଥଯାତ୍ରା ବାବଦରେ ଆଉ କିଛି ଜାନ୍ମା। ଆମର ଜାଣିଲା ଦିନ ଆମେ ଦେଖି ଦୁଃଖା ଯାଉଛୁଁ ତ କେତେ ଦିନ ହଉଛି ଯେ ଦଶି ଭାବନ ମହାପୁରୁ ମହାପୁରୁକେ ଝୁଲେ ଝୁଲେ କରି ଆଣିକରି ଆଲଟ ଚାମର କରୁଥାଏ ଯା ପାରିଥାଏ ଆରୁ ଆନ ଆରୁ ଦଣ୍ଡଛତ୍ର ବି ଧରଛଁ ଆର୍ ଆନନ୍ଦ ଯେ ଝୁଲେ ଝୁଲେ ଆନବେ ଠାନ୍ ଠାନ୍ ବସାତେ ରଥ ଟିକେ ଅମିଲେ ଚବାନ ତେଣୁ ରଥ ଘିଚବାର ଲାଗି ତିଆର ହେଲେ ତେଣୁ ଲୁକେ ସବୁ ଆଗାଡ଼ ରହ ଆର୍ ତେଣୁ ରଥକେ ଘିଚନ୍ ଯେ 2 ହାତ ଘିଚିଲେ ଏଠି ଗୋଟେ ଗଛ ବନା ହେଇଛେ ଆଗାଡ଼ 2 ହାତ ଘିଚିଲେ ଘେଡ଼ା କଲା ସେ ଗଛ ପକେଇ ନନ୍ ଯେ ସାରଥି ବୋଲି ଗୋଟେ ଥାଏ ସେ ଘିଚ ପଦେ ଗାଇଲେ ଫେର 2 ହାତ ଘିଚ ଫେର ସେ ଗଛକେ ପକେଇ ନିଅ ଏମିତି ରଥ ଆମେ ଦେଖୁ। ବରଗଡ଼ର ପଦମପୁରରୁ 20 କିଲୋମିଟର ଦୂରକେ ଗଲେ ଗୋଟେ ଦରହ ବା ଗଣ୍ଡ ଅଛେ ଯାହାର ନାଁ ହେଲା ଦେବଦରହା। ଆଉ ଏଇଟା ଗୋଟେ ଏନ୍ତା ଦରହା ଯେନୁକି ମାଧ୍ୟାକର୍ଷଣ ଶକ୍ତି ବହୁତ ବେଶୀ। ଛତିଶଗଡ଼ରୁ ଆସିଥିବା ସୁରଙ୍ଗୀ ନଦୀରେ ଏଇ ଦରହା ଅଛେ। ବରଗଡ଼ ଡିଷ୍ଟ୍ରିକ୍ଟର ବିଜେପୁର ଆଉ ବରପାଲି ବାନ୍ଧକଲା ଲାଗି ବହୁତ ଫେମସ୍। ଆଉ ଏଇ ବାନ୍ଧକଲା ଲାଗି ବରଗଡ଼ର କୃତାର୍ଥ ଆଚାର୍ଯ୍ୟ ଆଉ କୁଞ୍ଜବିହାରୀ ମେହର ପଦ୍ମଶ୍ରୀ ଉପାଧି ପାଇଛନ୍। ମୁଇଁ ଆହୁରି ଆପଣମାନଙ୍କୁ କହି ରଖମି ଯେ ବରଗଡ଼ରେ ଜନ୍ମ ନେଇଥିବା କିଛି ଏନ୍ତା ପର୍ସନାଲିଟି ଯାହାର୍ ଲାଗି ଆମର ପୁରା ପଶ୍ଚିମ ଓଡ଼ିଶା ଗର୍ବ ଅନୁଭବ କରୁଛି, ଯେନ୍ତାକି ସ୍ୱଭାବ କବି ଗଙ୍ଗାଧର ମେହର ଯାହାକୁ କି ସମସ୍ତେ ଜାଣିଥିବେ, ପଦ୍ମଶ୍ରୀ ହଲଧର ନାଗ, ପାର୍ବତୀଗିରି ଯାହାକୁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ମଦର ଟେରେସା ବି କୁହାଯାଏସି।
तो आज लगी एतकी। बिग थैंक यू फॉर बीइंग हियर। बहुत बहुत धन्यवाद।